ରିପୋର୍ଟିଂଟା ସବୁବେଳେ ଲୋକଙ୍କ ପାଖରେ ପହଞ୍ଚେ, କିନ୍ତୁ ଗୋଟେ ଫଟୋ ରିପୋର୍ଟିଂଠୁ ଅଧିକା କଥା କହିଥାଏ। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଏକ ଅଭିନବ ପ୍ରୟାସ। ଆପଣମାନେ ପେପର ଖୋଲିଲେ ଫଟୋ ଖୋଜନ୍ତି, ଆଉ ସେଇ ଫଟୋକୁ ଯିଏ ଉତାରି ଆଣିଥାଏ ତାଙ୍କ ବିଷୟରେ କେହି ଭାବନ୍ତି ନାହିଁ। ଆଉ ତାଙ୍କ ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି। ଆପଣମାନେ ଦେଖନ୍ତୁ, ୱାଲ୍ରେ ବିଭିନ୍ନ ପ୍ରକାର ଫଟୋ ଲାଗିଛି, ଆଉ ପ୍ରତି ଫଟୋର ତଳେ ଏକ ନାଁ ଲେଖାହେଇଛି ଆଉ ଏକ ନମ୍ବର ଲେଖାହେଇଛି। ଆପଣ ନିଶ୍ଚିତ ଭାବେ ଏଇଠୁ ଅନୁମାନ କରିପାରୁଥିବେ ଏହା କେଉଁ ଏକ୍ଜିବିସନ୍ର ଫଟୋ। ଇଏ ହଉ ଦେଖୁଛନ୍ତି, ଆଜି ହେଉଛି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ, ତ ସେଥିପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁଥିପାଇଁ ଯେଉଁମାନେ ଫଟୋଗ୍ରାଫର ଅଛନ୍ତି ନିଜେ ଉତାରିଥିବା ଫଟୋ, ନିଜେ ଉଠାଇଥିବା ଫଟୋକୁ ଏକ୍ଜିବିସନ୍ ମାଧ୍ୟମରେ ଏଠାରେ ଦର୍ଶାଯାଇଛି, ଆଉ ତାକୁ ସେଲିବ୍ରେସନ୍ ମଧ୍ୟ କରାହେଉଛି। ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମୋଟୋ, କାହିଁକି ଏମିତି ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଆମେ ପେପର ଖୋଲିଲେ ଫଟୋ ଦେଖୁ, ସମସ୍ତେ ଫଟୋ ଦେଖନ୍ତି, ଫଟୋ ଖୋଜନ୍ତି ମଧ୍ୟ, ଫଟୋ ଉତାରିଥିବା ଲୋକଟିକୁ କିନ୍ତୁ କମ୍ ଜାଣନ୍ତି। ଆଜି ଗୋଟେ ଅଭିନବ ପ୍ରୟାସ କରାଯାଇଛି, ତାକୁ ଗୋଟେ ଅଲଗା ପ୍ରକାରର ଯେଉଁ ଲକ୍ଷ୍ୟ ରହିଛି, ଲୋକଙ୍କ ଦେଖିବାର ଶୈଳୀ ରହିଛି, ତାକୁ ପରିବର୍ତ୍ତନ କରିବା ପାଇଁ କ'ଣ ମୁଖ୍ୟ ଲକ୍ଷ୍ୟ, କାହିଁକି ଏଇ ଏକ୍ଜିବିସନ୍ କରାଯାଇଛି? ଦେଖନ୍ତୁ, ବିଭିନ୍ନ ସମୟରେ ରିପୋର୍ଟିଂଟା ସବୁବେଳେ ଲୋକଙ୍କ ପାଖରେ ପହଞ୍ଚେ, କିନ୍ତୁ ଗୋଟେ ଫଟୋ ରିପୋର୍ଟିଂଠୁ ଅଧିକା କଥା କହିଥାଏ। ଗୋଟେ ଫଟୋ ଯେତିକି କଥା କହିବ ରିପୋର୍ଟିଂରେ ତା'ର ଭାଷା ଶୈଳୀ ଦେଇକି ଆପଣ କହିବେ, କିନ୍ତୁ ଗୋଟେ ଫଟୋରେ ସବୁକିଛି ବର୍ଣ୍ଣନା ହୋଇଯାଏ। ସେଥିପାଇଁ ଏଇଟା ଗୋଟେ ମାନେ ନୂଆ ପ୍ରୟାସ ଆମେ ଯାଇ କରୁଛୁ, ଯେଉଁଟାକି ଆମେ ଆମ ବାର୍ତ୍ତା ଅନୁସାରେ ତ ବହୁତ କିଛି ପହଞ୍ଚାଇ ପାରୁଛୁ, କିନ୍ତୁ ଫଟୋ ଏକ୍ଜିବିସନ୍ରେ କିଛି ଲୋକ ଦେଖିକି ବି ଫଟୋରେ ତାଙ୍କ ଅନୁଭୂତିଟା ପ୍ରକାଶ କରିପାରିବେ। ଆମମାନେ ଯେଉଁମାନେ ଫଟୋ ମାନେ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିଛନ୍ତି କି ଇଏ କରିଛନ୍ତି, ସେମାନଙ୍କର ଇଏ ତୁଳନାରେ ଯେ ଫଟୋଟା ଏକ୍ଜିବିସନ୍ରେ ସଜାଇଲେ କି ଯେଉଁ ଆମର ଗେଷ୍ଟ ଆସିବେ କି ତାଙ୍କ ଦ୍ୱାରା କିଛି ବାର୍ତ୍ତା ଆମେ ଦେଇପାରିବୁ ବୋଲିକି ଏଇଟା କରାଯାଇଛି। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଗୋଟେ ଖୁସିର ମାଲ ସମସ୍ତ ଫଟୋଗ୍ରାଫରମାନଙ୍କ ପାଇଁ। କିଛି ଫଟୋଗ୍ରାଫର ଭାଇଙ୍କ ସହିତ ମଧ୍ୟ କଥା ହେବା। ଭାଇ ଫଟୋ ଉତ୍ତୋଳନ କରନ୍ତି କିଛି ଚିନ୍ତାଧାରା ନାହିଁ, କିନ୍ତୁ କେବେ ଭାବିଥିଲେ ଏମିତି ଏକ୍ଜିବିସନ୍ ହେବ ଓ ଆପଣଙ୍କ ଫଟୋ ସେଥିରେ ଭାଗ ନେବ? ଆକ୍ଚୁଆଲି ଆମର ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଅଧିବେଶନ ଏବଂ ଭୁବନେଶ୍ୱର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ, ଯେହେତୁ ସବୁ ସାମ୍ବାଦିକ ମାନଙ୍କ ସହିତ ଆମର ଜଡ଼ିତ କାର୍ଯ୍ୟକ୍ରମ, ଆଜି ବିଶ୍ୱ ଯେଉଁ ଫ୍ରିଡମ୍ ଡେ, ପ୍ରେସ୍ ଫ୍ରିଡମ୍ ଡେ, ତେଣୁ ଫଟୋ ସାମ୍ବାଦିକ ମଧ୍ୟ ଆମ ସହିତ ଜଡ଼ିତ, ସବୁ ଫଟୋ ସାମ୍ବାଦିକମାନଙ୍କୁ ଆମେ ବାନ୍ଧି ରଖିବା ପାଇଁ ଏବଂ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଆଜି ଗୋଟେ ଅଭିନବ ପ୍ରୟାସ କରିକି ଆମେ ଏ ଜିନିଷଟା ଆୟୋଜନ କରିଛୁ, ସେଥିପାଇଁ ଆଜି ଏ ଫଟୋ ପ୍ରଦର୍ଶନୀ କରାଯାଇଛି। ନିଶ୍ଚିତ ଭାବେ ସବୁଠାରୁ ବଡ଼ କଥା, ଏଠି ଭୋଟିଂର ସିଷ୍ଟମ୍ ମଧ୍ୟ ରହିଛି, ସମସ୍ତଙ୍କୁ ଗୋଟେ ଗୋଟେ ଚିଟ୍ ଦିଆଯାଇଛି। ଆପଣଙ୍କ ମନପସନ୍ଦର ଫଟୋ, ଆପଣ ଯେଉଁଟା ମନ ପସନ୍ଦ ଆସୁଛି ସେଇ ଫଟୋର ନମ୍ବର ଏବଂ ନାଁ ଚିଟ୍ ମାଧ୍ୟମରେ ଲେଖିବେ, ଏବଂ ଯେଉଁ ବକ୍ସ ରହିଛି ବକ୍ସରେ ପକାଇବେ। ସମସ୍ତେ ଯେକୌଣସି ଫଟୋ ପ୍ରେମୀ ବା ଫଟୋ ଉଠାଇବାକୁ ଭଲ ପାଉଥିବା ଲୋକ ଆସନ୍ତୁ, ବୁଲିକି ଯାଆନ୍ତୁ ଏକ୍ଜିବିସନ୍, ଏବଂ ତା ସହିତ ଯେଉଁମାନେ ଯେଉଁ ଫଟୋ ଆପଣଙ୍କୁ ଭଲ ଲାଗୁଛି ସେଥିପାଇଁ ନିଜର ଭୋଟ ଦିଅନ୍ତୁ, ମତଦାନ କରନ୍ତୁ ଏବଂ ତାଙ୍କୁ ଉତ୍ସାହିତ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର। ଏ ଜୀବନ ସାଥି ପୁଣି ଜୀବନର ଦେଖା ହେଲା ମୋତେ। ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।